ଓଡ଼ିଶାର ଗୋଟେ ଛୋଟ ଗାଁରେ ଏକ ମଧ୍ୟମ ବର୍ଗୀୟ ପରିବାର ଥିଲା, ଯେଉଁମାନେ ଏକ ପୁରୁଣା କିନ୍ତୁ ବଡ଼ ଘରେ ରହୁଥିଲେ। ପରିବାରରେ ମା, ବାପା ଏବଂ ତାଙ୍କ ପୁଅ ସୁରେଶ, ସୁରେଶଙ୍କ ପୁଅ ଲକ୍ଷ୍ମୀ ଓ ସୁରେଶ ଲକ୍ଷ୍ମୀଙ୍କର ଚାରିଟି ପୁଅ ଥିଲେ। ଅଭାବ ଅନଟନରେ ଚଳୁଥିଲେ ମଧ୍ୟ ଏକ ଆତ୍ମିକ ସନ୍ତୋଷ ଓ ପ୍ରେମର ବାତାବରଣ ସଭିଙ୍କି ଆବୃତ କରି ରଖିଥିଲା। ଲକ୍ଷ୍ମୀ ଗୋଟେ ଅତି ସୁଲକ୍ଷଣୀ ଓ ପରିଶ୍ରମୀ ବୋହୂ ଏବଂ ସ୍ତ୍ରୀ ଥିଲେ। ସେ ପ୍ରତିଦିନ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପରିବାରର ସେବା କରୁଥିଲେ। ଛୁଆମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ଚାଷବାସ କାମରେ ମଧ୍ୟ ସାହାଯ୍ୟ କରୁଥିଲେ। ଶାଶୁ ଶ୍ୱଶୁରଙ୍କ ସେବାରେ ମଧ୍ୟ କୌଣସି ଅଭାବ ରଖୁନଥିଲେ। ସୁରେଶ ସେ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଉଥିବା ପତି ଏବଂ ପୁଅ ଥିଲେ, ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଚାକିରି ପାଇନଥିଲେ। କିଛି ଦିନ ପରେ ସେ ଗୋଟେ ସରକାରୀ ଚାକିରି ପାଇଲେ। ଭଲ ସାଲାରୀ ମିଳିଲା। ବାପାଙ୍କର କିଛି ଜମି ମଧ୍ୟ ଥିଲା, ଯୋଉଥିରୁ ଆମଦାନୀ ହଉଥିଲା। ଜୀବନରେ ସୁଖ ସୁବିଧାର ସାଧନ ମିଳିଲା, କିନ୍ତୁ ଏହା ସହିତ ସୁରେଶ ମନରେ ଗର୍ବ, ଅହଙ୍କାର ଓ ଅସନ୍ତୋଷ ବଢିଲା। ଧୀରେ ଧୀରେ ସୁରେଶ କ୍ରୋଧୀ ଆଉ ଅହଙ୍କାରୀ ହେଇଗଲେ। ସେ ଲକ୍ଷ୍ମୀଙ୍କୁ କହିଲେ, ଦିନେ ମୁଁ ଦ୍ୱିତୀୟ ବିବାହ କରିବି। ଲକ୍ଷ୍ମୀ ହତବାକ୍ ହେଇଗଲେ। କଣ? ସେ ଶାନ୍ତ ସ୍ୱରରେ ପଚାରିଲେ, ଆମର ଚାରିଜଣ ପୁତ୍ର ସନ୍ତାନ ଅଛନ୍ତି। ମୁଁ ସେମାନଙ୍କୁ ସମ୍ଭାଳିବା ସଙ୍ଗେ ସଙ୍ଗେ ଘରର ସବୁ କାମ କରୁଛି। ବାବା ମାଙ୍କ ସେବା ବି ନିସ୍ୱାର୍ଥ ଭାବେ କରୁଛି। ତଥାପି ତୁମେ ଦ୍ୱିତୀୟ ବିବାହ କରିବାକୁ ଚାହଁ? ସୁରେଶ ଅତି ଗର୍ବରେ ଆଉ ଉଚ୍ଚ ସ୍ୱରରେ କହିଲେ, ମୁଁ ଟଙ୍କା ଆଉ ଧନ ଅର୍ଜନ କରୁଛି। ଦୁଇଟି ସ୍ତ୍ରୀଙ୍କୁ ବି ଚଳେଇ ପାରିବି। ତୋର ଅସୁବିଧା ହେଲେ କହିବୁ। ଏହାପରେ ଘରେ ସ୍ତବ୍ଧତା ଆସିଗଲା। ଲକ୍ଷ୍ମୀ ବି ଏହା ଶୁଣି ଚୁପ୍ ହୋଇଗଲେ। ସୁରେଶ ଏବେ ଜମିବାଡ଼ି ଓ ଅର୍ଥ ଉପାର୍ଜନ କରିବା ଯୋଗୁଁ ତା ମନରେ ଅନ୍ୟ ନାରୀ ପ୍ରତି କାମ ଭାବନା ମଧ୍ୟ ଜାଗ୍ରତ ହେଇଥିଲା। ସେ ଗୋଟେ ଗାଁର ଜଣେ ଅଳ୍ପ ବୟସର କନ୍ୟାଙ୍କୁ ବିବାହ କରିବେ ବୋଲି ସ୍ଥିର କଲେ। ସେ ଝିଅ ନାଁ ହେଲା ସୁଶୀଳା। ସୁଶୀଳାର ମା ବାପା ମଧ୍ୟ ସୁରେଶର ଧନ ଲୋଭରେ ଝିଅର ଅନିଚ୍ଛା ସତ୍ତ୍ୱେ ତାଙ୍କ ଅଳ୍ପ ବୟସର ଝିଅଙ୍କୁ ସେ ଦରବୁଢ଼ା ସୁରେଶ ସହ ବିବାହ କରିଦେଲେ। ସୁଶୀଳା ସୁରେଶକୁ ବାହା ହେଇ ସୁରେଶ ଘରକୁ ଆସିଲା। ସବୁ ବଦଳି ଯାଇଥିଲା, କିନ୍ତୁ ଲକ୍ଷ୍ମୀ ବଦଳି ନଥିଲେ। ସେ ସେମିତି ଘରର କାମ କରୁଥିଲା, ପିଲାମାନଙ୍କର ଯତ୍ନ ବି ନଉଥିଲା, ଶାଶୁ ଶ୍ୱଶୁରଙ୍କ ସେବା ବି କରୁଥିଲା। ହେଲେ ଧୀରେ ଧୀରେ ଲକ୍ଷ୍ମୀଙ୍କ ମନରେ ବି ସୁଶୀଳା ପ୍ରତି ଈର୍ଷା ଜାଗ୍ରତ ହେଲା। ସେ ସୁଶୀଳା ଉପରେ ଚିଡଚିଡ ହେବାକୁ ଲାଗିଲେ ଆଉ ସେ ସୁଶୀଳା ଉପରେ ରାଗିକି ଘରର ସବୁ କାମ କରେଇଲେ ଆଉ ନିଜ ଆରାମରେ ରହିଲେ। ଘର କାମ ଅର୍ଥାତ୍ ଘର ପୋଛିବା, ଝାଡୁ କରିବା, ଲୁଗା ସଫା କରିବା, ଗୁହାଳ କାମ ସାଙ୍ଗେ ସାଙ୍ଗେ ପିଲାଙ୍କ ଦାୟିତ୍ୱ ଏବଂ ଶାଶୁ ଶ୍ୱଶୁରଙ୍କ ସେବା ବି ସୁଶୀଳା ହିଁ କରୁଥିଲେ। ଏମିତି କିଛି ଦିନ ବିତିଗଲା। ସୁଶୀଳା ଗର୍ଭବତୀ ହେଲେ, କିନ୍ତୁ ତାଙ୍କ ପାଇଁ ଜୀବନ ଅଧିକ କଷ୍ଟଦାୟକ ହେଲା। ଏବେ ଗର୍ଭାବସ୍ଥାରେ ବି ଲକ୍ଷ୍ମୀ ସୁଶୀଳାଙ୍କୁ ସବୁ କାମ କରେଇଲେ। ସବୁ କାମ ସୁଶୀଳା କରନ୍ତି ଆଉ ବେଳେ ବେଳେ କାନ୍ଦନ୍ତି ଆଉ ଘରର ଗୋଟେ କୋଣରେ ବସି ଭାବନ୍ତି, ମୋ ବାବା ମା ମତେ କେମିତି ଜାଗାକୁ ଠେଲିଦେଲେ। ମୁଁ ଏଠି ନର୍କ ଯନ୍ତ୍ରଣା ଭୋଗୁଛି। ଏମିତି କିଛି ଦିନ ବିତିଗଲା। ସୁଶୀଳା ଗୋଟେ କନ୍ୟାକୁ ଜନ୍ମ ଦେଲେ। ଘରେ ଖୁସିର ଲହରୀ ଖେଳିଗଲା। ସୁରେଶର ମା ବାବା ମଧ୍ୟ ଖୁସି ହେଇଗଲେ। ଘରେ ଆଉ ପଡୋଶୀଙ୍କୁ ମିଠା ବାଣ୍ଟିଲେ ଆଉ କହିଲେ, ମୋ ବୋହୂ ସୁଶୀଳା ପାଇଁ ମୋ ଘରେ ଲକ୍ଷ୍ମୀ ଆସିଲେ। କିନ୍ତୁ ସମସ୍ତେ ଲକ୍ଷ୍ମୀକି ଭୁଲିଗଲେ। ସେ ବି ତ ଚାରିଟି ପୁତ୍ର ସନ୍ତାନର ଜନନୀ। ସେ ବି ଘର ପାଇଁ ବହୁତ କିଛି କରିଛନ୍ତି। ଏମିତି କିଛି ଦିନ ବିତିଲା। ପ୍ରଥମ ଝିଅକୁ 3 ବର୍ଷ ହେଲା ପରେ ସୁଶୀଳା ଆଉ ଗୋଟେ ଝିଅକୁ ଜନ୍ମ ଦେଲେ। ସୁଶୀଳା ଏବେ ଦୁଇଟି କନ୍ୟାର ମା। ଧୀରେ ଧୀରେ ଘର ଲୋକଙ୍କ ପ୍ରଶଂସା ଶୁଣି ପ୍ରଶଂସା ସୁଶୀଳା ସାଉଁଟିଲେ। ସୁଶୀଳାଙ୍କ ମନରେ ବି ଗର୍ବ ଆଉ ଅହଙ୍କାର ଜନ୍ମ ନେଲା। ସେ ଏବେ ଲକ୍ଷ୍ମୀ ଉପରେ ଶୋଷଣ କରିବାକୁ ଆରମ୍ଭ କଲେ। ଲକ୍ଷ୍ମୀ ନାଁରେ ମିଥ୍ୟା ଅଭିଯୋଗ ସ୍ୱାମୀ ପାଖରେ କଲେ। ଶାଶୁ ଶ୍ୱଶୁରଙ୍କ ନଜରରେ ବି ଲକ୍ଷ୍ମୀକି ଖରାପ ସଜେଇ ଦେଲେ। ସେ କହିଲେ, ତୁ ମତେ ନିଚା ଦେଖେଇଥିଲୁ ନା ଲକ୍ଷ୍ମୀ? ଏବେ ମୋ ପାଳି। ସୁରେଶକୁ ବତେଇ ଶିଖେଇ ଲକ୍ଷ୍ମୀଙ୍କର ତିନି ପୁତ୍ର ସନ୍ତାନକୁ ପାଠ ପଢ଼ାରୁ ନିବୃତ୍ତ କଲେ। କିନ୍ତୁ ଲକ୍ଷ୍ମୀଙ୍କ ବଡ ପୁଅ ଭଲ ପାଠ ପଢୁଥିଲେ, ତେଣୁ ବଡ ପୁଅ ଏଗେନଷ୍ଟରେ କିଛି କହିପାରିଲେନି। ଏହି କାହାଣୀ ଏତିକିରେ ସମାପ୍ତ ହଉନି, କାରଣ ନିୟତି କେବେ ଶାନ୍ତ ହୋଇ ରହିନଥାଏ। ଲକ୍ଷ୍ମୀ ପ୍ରତି ଆଉ ତା ପିଲାମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ସମୟ ତାର ପ୍ରତିଫଳ ନିଶ୍ଚୟ ଦେଖାଇବ। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହି କାହାଣୀର ସ୍ଥାନ, କାଳ, ପାତ୍ର ଓ ଘଟଣା ଗୁଡ଼ିକ ଲେଖକଙ୍କ କଳ୍ପନାରୁ ହିଁ ଦର୍ଶାଯାଇଛି। ଏହା କେବଳ ମନୋରଞ୍ଜନ ଓ ସାମାଜିକ ସନ୍ଦେଶ ପାଇଁ ଲେଖାଯାଇଛି, କାହାର ଭାବନାକୁ ଆଘାତ କରିବା ଉଦ୍ଦେଶ୍ୟରେ ନୁହେଁ। ସମସ୍ତିଙ୍କି ସାହେବ ବନ୍ଦେଗୀ ସାହେବ। ରହିଲି, ଦେଖାହବ ପୁଣି ଆଉ ଗୋଟେ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଧନ୍ୟବାଦ।